ଓଡ଼ିଆ ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ମାର୍କେଟ ପରି ଚାଉମିନ ବନେଇବା। ଚାଉମିନ ବନେଇବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଆମେ ଚାଉମିନ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟିଏ ପାତ୍ରରେ 2 ଗ୍ଲାସ୍ ପାଣି ନେବା, ଗୋଟିଏ ଚାମଚ ଲୁଣ ଆଡ଼୍ କରିବା ଏବଂ 2 ଷ୍ଟ୍ରିପ୍ ଚାଉମିନ ଆଡ଼୍ କରିବା। ବର୍ତ୍ତମାନ ଆମେ ଚାଉମିନକୁ ବଏଲ୍ କରିବା। ମନେ ରଖନ୍ତୁ, ଚାଉମିନକୁ ବେଶୀ ବଏଲ୍ କରିବେ ନାହିଁ, 70% ବଏଲ୍ କରିବେ। ଦେଖନ୍ତୁ, ଆମର ଚାଉମିନ ଅଧା ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟିଏ ଛଣାରେ ଛାଣି ଗୋଟିଏ ପାତ୍ରରେ ରଖିଦେବା। ବର୍ତ୍ତମାନ ଆମେ ଚାଉମିନ ବନେଇବା ପାଇଁ ସାମଗ୍ରୀ ନେବା। ମୁଁ ଏଠି ଗୋଟିଏ କ୍ୟାପ୍ସିକମ୍କୁ କାଟିକରି ରଖିଛି, ଗୋଟିଏ ଗାଜର କାଟିକରି ରଖିଛି ଏବଂ ଅଳ୍ପ ରସୁଣ ମଧ୍ୟ ନେଇଛି ଏବଂ କିଛି ପତ୍ରକୋବି କାଟିକରି ରଖିଛି, 2ଟି ପିଆଜ କାଟିକରି ନେଇଛି। ବର୍ତ୍ତମାନ ଆମେ କଡ଼େଇଟିକୁ ଗରମ କରି ନେବା ଏବଂ 2ରୁ 3 ଚାମଚ ତେଲ ଆଡ଼୍ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଆମେ ରସୁଣ ପକାଇ ନେବା। ଏହାପରେ କଟା ପିଆଜ ଆଡ଼୍ କରିବା। ଏବେ ଆମେ କଟା ଗାଜର ଆଡ଼୍ କରିବା, ପତ୍ରକୋବି ଆଡ଼୍ କରିବା। ଏହାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଫ୍ରାଏ କରିବେ। ଏବେ ଆମର ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଆମେ କଟା କ୍ୟାପ୍ସିକମ୍ ଆଡ଼୍ କରିବା। ଏହାକୁ ମଧ୍ୟ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା ଏବଂ ଚାଉମିନ ମସଲା ଆଡ଼୍ କରିବା, ଗୋଟିଏ ଚାମଚ ଭିନେଗାର ଆଡ଼୍ କରିବା, ଗୋଟିଏ ଚାମଚ ଟମାଟୋ ସସ୍ ଆଡ଼୍ କରିବା, ଗୋଟିଏ ଚାମଚ ଚିଲି ସସ୍ ଆଡ଼୍ କରିବା ଏବଂ ଗୋଟିଏ ଚାମଚ ଡାର୍କ ସୋୟା ସସ୍ ଆଡ଼୍ କରିବା। ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ମିକ୍ସ କରିନେବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ଛାଣି କରି ରଖିଥିବା ଚାଉମିନ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ଚାଉମିନ ଖାଇବା ପାଇଁ ରେଡ଼ି। ଏହାକୁ ବର୍ତ୍ତମାନ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରି ନେବା ଏବଂ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଟମାଟୋ ସସ୍ ଆଡ଼୍ କରିବେ ଏବଂ କିଛି କଟା ପିଆଜ, କିଛି କଟା କ୍ୟାପ୍ସିକମ୍ ଆଡ଼୍ କରି ଏହାକୁ ଆପଣ ଘରେ ବନେଇ ଖାଇପାରିବେ। ଯଦି ମୋ ରେସିପି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।